ବିଜେଡିର ନେତା ଗଣେଶ ବାବୁ ଯାହା କହିଛନ୍ତି ଅର୍ଗସ ଚ୍ୟାନେଲର ଯେଉଁ ପ୍ରଶ୍ନକାଳରେ, ଦେଖନ୍ତୁ ଏ କଥା ପୂର୍ବରୁ ବିରୋଧୀ ବାରମ୍ବାର କହି ଆସିଛନ୍ତି ଯେ ଗୋଟେ ବ୍ୟାକ୍ଡୋର ଖୋଲାଯାଉଛି ଭିକେ ପାଣ୍ଡିଆନଙ୍କ ପାଇଁ ବା ଭୈରବ ପାଣ୍ଡିଆନଙ୍କ ପାଇଁ, ତାଙ୍କୁ କିଭଳି ମୁଖ୍ୟମନ୍ତ୍ରୀ କରାଯିବ। ପ୍ରଥମେ ତ ସେ ବୁଲିଲେ ରାଜ୍ୟ ସାରା ହେଲିକପ୍ଟରରେ ବୁଲିଲେ, ପାଖାପାଖି 600 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଲୋକେ ଯେତେବେଳେ ଗ୍ରହଣ କଲେ ନାହିଁ ସେଥିପାଇଁ ସେ ନିର୍ବାଚନ ଲଢ଼ିବାକୁ ନ ଲଢ଼ିବା ପାଇଁ ମନସ୍ଥିର କଲେ। ଜାଣିଗଲେ ଯେ ଯଦି ମୁଁ ନିର୍ବାଚନ ଲଢ଼ିବି ମୋର ସୁନିଶ୍ଚିତ ପରାଜୟ ହେବ, ଏବଂ ସେଥିପାଇଁ ନିର୍ବାଚନ ନ ଲଢ଼ିକରି ବ୍ୟାକ୍ଡୋର୍ରେ ଏଣ୍ଟ୍ରି ମାରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି। ଏବଂ ଅନେକ ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ସେମାନେ ମଧ୍ୟ ଏକଥା ଅଭିଯୋଗ କରୁଛନ୍ତି ଯେ ପାଣ୍ଡିଆନଙ୍କ ପରାମର୍ଶରେ ବର୍ତ୍ତମାନ ନବୀନ ପରିଚାଳିତ, ଏବଂ ପାଣ୍ଡିଆନ ଯାହା କହୁଛନ୍ତି ସେ କଥା ନବୀନ କରୁଛନ୍ତି। ନବୀନ ନିଜସ୍ୱ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି ବା ନିଜସ୍ୱ ନିଷ୍ପତ୍ତି ନେବାର ତାଙ୍କର ଆଉ ସେ କ୍ଷମତା ନାହିଁ। ଏକଥା ବିଜେଡ଼ିର ମଧ୍ୟ ଅନେକ ନେତା ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି ସେମାନେ ମଧ୍ୟ ଏକଥା କହିଛନ୍ତି ଯେ ନବୀନ ପୂର୍ବ ନବୀନ ହୋଇନାହାନ୍ତି, ଆଉ ସେ ନିଜ ଅନୁସାରେ ନିଜସ୍ୱ ନିଷ୍ପତ୍ତି ନେବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ, ସେ ନିଷ୍ପତ୍ତି ଆଉ ନେଇପାରୁନାହାନ୍ତି। ଯାହା ନିଷ୍ପତ୍ତି ନେଉଛନ୍ତି ଭିକେ ପାଣ୍ଡିଆନ ବା ଭୈରବ ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି, ଏବଂ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କେବଳ କରୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ପ୍ରକୃତରେ ଶାସନ ଚଳାଉଛନ୍ତି ଭୈରବ ପାଣ୍ଡିଆନ ଏକଥା ଅନେକ ନେତୃତ୍ୱ କହୁଛନ୍ତି। ଏବଂ ଆପଣ ଯଦି ହେମନ୍ତ ବିଶ୍ୱଶର୍ମାଙ୍କ କଥା ଦେଖିବେ ଆସାମର ମୁଖ୍ୟମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ, ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଖରେ ଜଣେ ଏଭଳି ସରକାରୀ ଅଧିକାରୀରୁ ବନିଥିବା ନେତା ସବୁବେଳେ ଛିଡ଼ା ହୁଅନ୍ତି ଏବଂ ମାଇକ୍ ଧରନ୍ତି। ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ କୌଣସି ଅଫିସର କିମ୍ବା କୌଣସି ନେତା ମାଇକ୍ ଧରି ଛିଡ଼ା ହେବା ସେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କହିବା କଥା ମୋ ପାଖରେ କାହାର ସାହସ ନାହିଁ କି ମାଇକ୍ ଧରି ମୋ ପାଖରେ ଛିଡ଼ା ହେବ, କିନ୍ତୁ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ସାରା ଦେଶରେ ଯାହାଙ୍କ ପାଖରେ ଜଣେ ନେତା ବା ଜଣେ ଅଫିସରରୁ ବନିଥିବା ନେତା ସେ ମାଇକ୍ ନ ଧରିଲେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ କଥା କହୁନାହାନ୍ତି। ନିହାତି ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଛନ୍ତି ପ୍ରତ୍ୟେକଟି ଜାଗାକୁ, ଯୋଉ ଜାଗାକୁ ନବୀନ ପଟ୍ଟନାୟକ ଯାଉଛନ୍ତି ସେ ଜାଗାକୁ ତାଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନ ବି ଯାଉଛନ୍ତି, ଏବଂ ନିଜେ ଯାହା ପ୍ରମ୍ପ୍ଟିଂ କରୁଛନ୍ତି ନବୀନ ପଟ୍ଟନାୟକ ସେହି କଥାକୁ ଦୋହରାଉଛନ୍ତି। ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ, କିନ୍ତୁ ଆସନ୍ତୁ ଥରେ ନଜର ପକାଇ ନେବା ଯେ ଅର୍ଗସ ପ୍ୟାନେଲର ଡିସ୍କସନରେ ପ୍ରଶ୍ନକାଳରେ ବିଜୁ ଜନତା ଦଳର ନେତା ଗଣେଶ ସାହୁ କ'ଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା। ପାଣ୍ଡିଆନ ସାର୍ଙ୍କୁ ଭଗବାନ ଭଳିଆ ଲୋକ ପୂଜା କରୁଛନ୍ତି, ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଲେ ଆମର ଆଉ ଏକଦମ ଭଲ ହେବ। ଯଦି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ଯଦି ଉତ୍ତରାଧିକାରୀ ତାକୁ ଦିଅନ୍ତି କିମ୍ବା ସୁଜାତ କାର୍ତ୍ତିକର ପାଣ୍ଡିଆନଙ୍କୁ ଦିଅନ୍ତି ମୁଖ୍ୟମନ୍ତ୍ରୀ, ମୁଁ ବି ଅନୁରୋଧ କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି ପାଣ୍ଡିଆନ ସାର୍ ହୁଅନ୍ତୁ, ନହେଲେ ସୁଜାତ କାର୍ତ୍ତିକର ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ଭଲ ହେବ, ମଙ୍ଗଳ ହେବ। ଦିବ୍ୟଜ୍ୟୋତି ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗଣେଶ ସାହୁଙ୍କର। ପାଣ୍ଡିଆନଙ୍କୁ ଲୋକମାନେ ଭଗବାନ ଭଳିଆ ପୂଜା କରୁଛନ୍ତି, ଏହାରି ଭିତରେ ପାଣ୍ଡିଆନ ଭଗବାନ ବି ହୋଇଗଲେଣି, ଅର୍ଥାତ୍ ନବୀନ ପଟ୍ଟନାୟକ କେବଳ ସିଟ୍ରେ ବସିଛନ୍ତି କିନ୍ତୁ ପୁରାପୁରି ସବୁକିଛି କାମ କରୁଛନ୍ତି ପାଣ୍ଡିଆନ ବାବୁ। ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ମନ୍ତବ୍ୟ ଆପଣଙ୍କର ମନେ ଥିବ, ବାରମ୍ବାର ମଧ୍ୟ କେନ୍ଦ୍ରମନ୍ତ୍ରୀ ଏକଥା କହୁଛନ୍ତି, ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରିମୋଟ୍ ଦ୍ୱାରା ପରିଚାଳିତ, ଏବଂ ତାଙ୍କ ରିମୋଟ୍ କାହା ପାଖରେ ଅଛି ନା ଭିକେ ପାଣ୍ଡିଆନ ପାଖରେ, ଭୈରବ ପାଣ୍ଡିଆନ ପାଖରେ ମୁଖ୍ୟମନ୍ତ୍ରୀ ରିମୋଟ୍ ଅଛି। ମୁଖ୍ୟମନ୍ତ୍ରୀଙ୍କୁ ସେ ଯେମିତି ପରିଚାଳିତ କରୁଛନ୍ତି, ଯେମିତି ନଚାଉଛନ୍ତି, ମୁଖ୍ୟମନ୍ତ୍ରୀ ସେମିତି ନାଚୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଏକଥା ମଧ୍ୟ କହିଛନ୍ତି ତମାମ କେନ୍ଦ୍ରୀୟ ନେତୃତ୍ୱମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ କହିବା କଥା ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ। ମୁଖ୍ୟମନ୍ତ୍ରୀ ଏଭଳି ବର୍ତ୍ତମାନ ପାଲଟିଛନ୍ତି, ବିନା ପାଣ୍ଡିଆନରେ ସେ କାହାକୁ ଭେଟନ୍ତି ନାହିଁ, ଯଦି କାହାକୁ ଭେଟିବାର ଥାଏ ପାଣ୍ଡିଆନ ତାଙ୍କ ପାଖରେ ଥାନ୍ତି, ଛାଇ ଭଳି ଥାନ୍ତି, ଏବଂ ସେ ଯାହା କହିବେ ତାହା ପାଣ୍ଡିଆନ ନିଷ୍ପତ୍ତି ନିଅନ୍ତି। ଏବଂ ଆପଣ ଯେଉଁ କଥା ଗଣେଶ ବାବୁ ଅର୍ଗସରେ କହିଛନ୍ତି, ଆପଣ ଦେଖନ୍ତୁ ଦଳର ସାଂଗଠନିକ ସମ୍ପାଦକ ଯେତେବେଳେ ଟ୍ରାଫିକ୍ ଜଗୁଆଳି ସାଉଛନ୍ତି, ଦଳର ମନ୍ତ୍ରୀମାନେ ଶାରଦା ନାୟକଠୁ ଆରମ୍ଭ କରିକି ପ୍ରତାପ ଦେବ ପର୍ଯ୍ୟନ୍ତ ବଡ଼ ବଡ଼ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସେମାନେ ଯେତେବେଳେ ଟ୍ରାଫିକ୍ ଜଗୁଆଳି ସାଜି ପାଣ୍ଡିଆନଙ୍କୁ ପାଛୋଟି ନେଉଛନ୍ତି, ଏବଂ ସାଂଗଠନିକ ସମ୍ପାଦକ କହୁଛନ୍ତି ମୁଁ କ୍ରୀତଦାସ ହେବାକୁ ରାଜି, ତ ଏହି ପରିସ୍ଥିତିରେ ଦଳର କୁଜି ନେତା ଯେଉଁମାନେ ରହିଛନ୍ତି ତାଙ୍କଠୁ ଅଧିକ ଆଶା କ'ଣ କରାଯାଇପାରେ, ଏକଥା ରାଜନୀତି ମହଲ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବିରୋଧୀ ମଧ୍ୟ ସେ କଥା କହୁଛନ୍ତି ଯେ ଯେତେବେଳେ ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀ, ବଡ଼ ନେତା, ଦଳର ସାଂଗଠନିକ ସମ୍ପାଦକ ସେ କହୁଛନ୍ତି ମୁଁ କ୍ରୀତଦାସ ହେବି, ଟ୍ରାଫିକ୍ ଜଗୁଆଳି ହେଉଛନ୍ତି, ତ ଏଭଳି ପରିସ୍ଥିତି ଦଳର ଯେଉଁମାନେ କୁଜି ନେତା ରହିଛନ୍ତି, ଯେଉଁମାନେ ମୁଖପାତ୍ର ରହିଛନ୍ତି, ସେମାନଙ୍କଠୁ ଅଧିକ ବା କ'ଣ ଆଶା କରାଯାଇପାରେ, ଏ ଚର୍ଚ୍ଚା ଆଲୋଚନା କରାଯାଉଛି। ଦେଖନ୍ତୁ ବିଜୁ ଜନତା ଦଳର ନେତାମାନେ
एभली भी बयान दौंती एमती भी आम गणमाध्यम देखीचे जे पांड्यान जो जगह को प्रचार करने जाऊँच जगार विजु जनता दल रेता डरुंचे भोट कटार भय रही किंतु एपटे खोद विजु जनता दल रेता जे गणेश साहू रही पैनेल एक कौन लोके भगवान भाया पूजा करुँच ये गोटे बड़ा कन्फ्यूजन सृष्टि कर दिव्यज्योति देखु लोके पूजा जदि करते भैरव पांड्यान कहीं डरले निर्वाचन रे सीधा सड़क लड़िले ना एक गणेश बाबू तो उत्तर रखिए बोध हुए जो विरोधी प्रश्न करेंगे तापर उत्तर रखिए कौन उत्तर रखिए पाखे कौन उत्तर अच्छी ता तो देखार कथा किंतु बड़ कथा होदी लोके ग्रहण करमिता प्रसंग कहीं निर्वाचन प्रसंग होती कहीं अस्मिता प्रसंग को आज मुदा कर लोकंर गोटे कथा जे ओडिसारे ओडिया लोक संकट रे अछंती ओडिया भाषा संकट रे अछि ओडिया सीमा ओडिसार सीमा संकट रे अछि एवं ओडिया अस्मिता संकट रे अछि एथि पई ना जणे अण ओडिया लोक आज ओडिसा को संकट भितर को नै जाइछंती से होछंती भैरव पांड्यान एक कथा निर्वाचन प्रसंग हेछि लोके याको ग्रहण करछंती एवं निर्वाचन रे तार प्रतिफल लेखिया मध्ये मिलुछि जे जो भली भाव में मतदान होार प्रतिफलन बोली कह जे ओडिया अस्मिता जेहेतु संकट अच्छी से अधिक संख्यक लोक यो निर्वाचन प्रक्रिया भाग नौ मतदान सब्यस्त करो अण ओडिया शासन राज को से हटेपी चाहते एक बीजेपी बारंबार कही आसूँ दुईट पर्याय निर्वाचन पर दुईट जाक पर्यायर भल मतदान हो रहा मूल कारण ओडिया अस्मिता जेहेतु संकट अच्छी से लोके चाहती अण ओडिया शासन राज आ चलो ना यू अण ओडिया नेता अण ओडिया सरकारी अधिकारी बनता नेता बाय बाय करेंगे एक कहते केन्द्र नेतृत्व मैंने बीजेपी नेता मैंने कहते से दृष्टिकोण जहाँ गणेश बाबू कहते ओडिशार लोके देवता भाया भगवान भाया पूजा करोधे विरोधी कहवा कथा जो आम टे पर्यालोचना करवा भ्रांत धारणा रही जेहेतु से पांड्यान अंडर काम करोध में किसी कही पारे ना जहाँ परिलक्षित होते से कथा कही पारे ना केवल चाटुकर्ता जाकि चाटुकर्ता करने को सब कथा कहते बोली विरोधी कहते जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।